ସମ୍ମୋହନ ବୋଧହୁଏ ଏମିତି ଏକ ଶବ୍ଦ, ଯାହାକୁ ପ୍ରେମ ବୋଲି ବି କୁହାଯାଇପାରେ। ହେଲେ ମୋତେ କିଏ ସମ୍ମୋହିତ କରିଛି ବୋଲି ଫୁଲଟା ପ୍ରଜାପତିକୁ ପଚାରୁଥିଲା। କହିଲା, ରେ ପ୍ରଜାପତି, ଆଜିକାଲି ମୋତେ କାହିଁକି ଆଉ ଭଲ ଲାଗୁନି। ଚୋରା ଚଇତାଳି ଶିରଶିର ହୋଇ ମୋତେ ଆଉ ଛୁଇଁ ପାରୁନି, ଆଉ କାକର ପରସ ମୋତେ କଣ୍ଟା ଫୁଟିଆ ଭଳି ଲାଗୁଛି। ମୋତେ କିଏ ବଶୀଭୂତ କରିନି ତ ପ୍ରଜାପତି? ଫୁଲର ପ୍ରଶ୍ନ ଶୁଣି ପ୍ରଜାପତି କହିଲା, କିରେ ଫୁଲ, ତତେ କ'ଣ ପ୍ରେମ ହୋଇଯାଇଛି କି ସେଇ ଦୂର ରାଇଜର ଫୁଲକୁମାର ସାଙ୍ଗରେ? ତୁ ସମ୍ମୋହିତ ହୋଇଛୁ ତା ରୂପରେ ଆଉ ଗୁଣରେ। କାଇଁ ଆଉ ତ ଦୋହଲୁନୁ ପବନରେ ଗୀତ ଗାଇ ଗାଇ, ଆଉ ନାଚୁନୁ ତ ପାଖୁଡ଼ା ହଲେଇ। ସତ କହ ଫୁଲ, ତୁ ପ୍ରେମରେ ପଡ଼ିନୁ ତ ସେଇ ଦୂର ରାଇଜର ଫୁଲକୁମାରର? ମନ ତାକୁ ସତରେ ଦେଇନୁ? ଫୁଲ କହେ, ନାରେ ପ୍ରଜାପତି, କଳଙ୍କର ଟୀକା ପିନ୍ଧିବାକୁ ଡର ଲାଗେ। କହିବାକୁ ଡର ଲାଗେ ଯେ ମୁଁ ଭଅଁରକୁ ଛାଡ଼ି ମୋ ମନ ଦେଇଛି ଫୁଲକୁମାରକୁ। ସେଇ ମୋତେ ରାତିରେ ସପନ ଦେଖାଇ ସମ୍ମୋହିତ କରିଛି। ପ୍ରଜାପତି କହିଲା, ତୁ ବୋକିଟାଲୋ ଫୁଲ, ତୁ ଚାହାଁ କି ନ ଚାହାଁ ତୋ ଭଅଁର ତୋ ପାଖକୁ ଆସିବ। ହେଲେ ସେ ଫୁଲକୁମାର, ସେ କ'ଣ ତୋତେ ଦବ ସମ୍ମାନ ଆଉ ଶ୍ରଦ୍ଧା ତୋ ଭଅଁର ଭଳିଆ? ମୋ ରାଣଲୋ ଫୁଲ, ଥରେ ପଚାର ତାକୁ ଯାଇ, ଯିଏ ତୋତେ ଏତେ ସ୍ୱପ୍ନ ଦେଖେଇଛି, ଯାହା ପ୍ରେମରେ ତୁ ପାଗଳ ହେଇଯାଇଛୁ। ଫୁଲ କହିଲା, ଜାଣିଛୁ ପ୍ରଜାପତି, ବଗିଚାରେ ଫୁଲ ତୋଳୁ ତୋଳୁ ସବୁ କଥା ହେଉଥିଲେ, ଆଜି କୁଆଡ଼େ ପ୍ରସ୍ତାବ ଦିବସ। ମୋ ଫୁଲକୁମାରକୁ ପ୍ରସ୍ତାବ ଦେବି। ସେ କ'ଣ ମୋତେ ସତରେ ଚାହିଁବ, ମୁଁ ତାକୁ ଯେମିତି ଚାହେଁ ଠିକ୍ ସେମିତି? ଫୁଲର ପ୍ରସ୍ତାବ ନେଇ ଗଲା ପ୍ରଜାପତି। ଶୁଣିଲା ଫୁଲକୁମାର, ହସିଲା, କହିଲା, ବୋକିଟା। ପ୍ରଜାପତି ଆସି ଖବର ଦେଲା ଫୁଲକୁ। କିନ୍ତୁ ଫୁଲକୁମାରକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କଲାନି ଫୁଲେଇ ଫୁଲ। ପ୍ରଜାପତିକୁ କହିଲା, ଲୋଡ଼ା ନାହିଁ ମୋର ଅଧିକାର। ମୁଁ କେବଳ ଫୁଲକୁମାରକୁ ଭଲ ପାଏ, ବହୁତ ବହୁତ ଭଲ ପାଏ। ମୁଁ ବାରମ୍ବାର ସମ୍ମୋହିତ ହେବାକୁ ଚାହେଁ ତା ପ୍ରେମରେ, ତାର ବାସ୍ନାରେ ବିମୋହିତ ହେବାକୁ ଚାହେଁ, ତା ରଙ୍ଗରେ ରଙ୍ଗାୟିତ ହେବାକୁ ଚାହେଁ। ପ୍ରଜାପତି କହିଲା, ଆଜିକାଲି କ'ଣ ଏମିତି କିଏ କାହାକୁ ଚାହେଁ? ଫୁଲ କହିଲା, ମୁଁ ତ ଚାହେଁ। ମୁଁ ଏମିତି ମୋ ଫୁଲକୁମାରକୁ ଅନନ୍ତ କାଳ ପର୍ଯ୍ୟନ୍ତ ଚାହୁଁଥିବି। ଫୁଲକୁମାର କିନ୍ତୁ ଦୌଡ଼ି ଦୌଡ଼ି ଆସୁଥିଲା ଫୁଲକୁମାରୀ ପାଖକୁ, କିନ୍ତୁ ଫୁଲକୁମାରୀ ସେତେବେଳକୁ ଝଡ଼ି ଯାଇଥିଲା। ବୋଧେ ଏହା ହିଁ ଥିଲା ପ୍ରେମ।